ସେ କେତେବେଳେ ଚା ଫେଟୁଥିଲା, ଏଇନା ତ ନୋଟ ଥୋଇବାକୁ ଜାଗା ନାହିଁ, ଆଉ ଆମେ ମଲୁଣୀ ଭାରତ ଜନସାଧାରଣ ଦରଦାମରେ ଏ ତ ଚାରିଆଡ଼େ ବିଜେପି ବାଲା ବୁଲୁଛନ୍ତି ବାଟ ପକେଇବା ପାଇଁ। ଦେଖୁନ ଦିଲ୍ଲୀଟା ଅବସ୍ଥା କ'ଣ, କେମିତି ମାନେ ଆମର ଡିଫେନ୍ସ ମିନିଷ୍ଟର କହିଛନ୍ତି କେମିତି ଦେଖୁଛନ୍ତି ଟେପ୍ ବାହାରୁଛି, ତୁମେ ଆମ ଦଳକୁ ଆସ, ମୁଖ୍ୟମନ୍ତ୍ରୀ କରିଦେବୁ, ତୁମର କେସ୍ ଫେସ୍ ସବୁ ଉଠେଇଦେବୁ, ଇ ଡି କେସ୍ ଉଠେଇଦେବୁ, ଆନ୍ଧ୍ର ଚିଫ୍ ମିନିଷ୍ଟରଟାକୁ ଧମକେଇଲେ କହିଲେ ଇ ଡି ଲଗେଇଦେବୁ, ତୁ ଯଦି ଭୋଟ୍ ନଦେବୁ ସେ ଦେଲା, ମହାରାଷ୍ଟ୍ରରେ ଇ ଡି ଲଗେଇ ଭଙ୍ଗିକି ଦେଖୁଛ ସବୁ, ସେ ରାଉତଟାକୁ ଜେଲ୍ରେ ନେଇ ସଜ ରାଉତଟାକୁ ରଖିଛନ୍ତି। ଏ ତ ଚାରିଆଡ଼େ ନା ଇ ଡି, ସି ବି ଆଇ ଏବଂ ଇନକମ୍ ଟ୍ୟାକ୍ସ, ମୋଦି ଏଇନା ପକେଟ୍ ଭରା, ଏକଦମ ବାଟ ନାହିଁ ତାର ଥୋଇବା ପାଇଁ ଏଇନା ମୋଦିର, ଆଉ ସେ କେତେବେଳେ ଚା ଫେଟୁଥିଲା, ଏଇନା ତ ନୋଟ ଥୋଇବାକୁ ଜାଗା ନାହିଁ, ଆଉ ଆମେ ମଲୁଣୀ ଭାରତ ଜନସାଧାରଣ ଦରଦାମରେ ଲାଷ୍ଟକୁ ଥିଲା ଚୁଡ଼ା, ଚାଉଳ, ମୁଢ଼ି, ଘିଅ, କ୍ଷୀର, ଅଲାଯୁକ ନରେନ୍ଦ୍ର ମୋଦି ଏତେରେ ଜି ଏସ୍ ଟି ର 2024 କି ଅପେକ୍ଷା କରେ, ଜନସାଧାରଣ ଏହାର ଜବାବ ଦେବେ, ଏ ଦରଦାମରେ ମରିସାରିଲେଣି। ଆଏ ଇଏ ବିଜେଡ଼ି କ'ଣ କରିବେ ତ ପଇସା ଗୁଡ଼ାକ ରଖିଛନ୍ତି, ଏ ନବୀନ ପଟ୍ଟନାୟକ କାହିଁକି ନରେନ୍ଦ୍ର ମୋଦି ପଚାରେ ଗୋଡ଼େଇଛି, ରେଡ଼ କରିଦେବି କି ତା ଘର, ଆଉ ରେଡ଼ କରିଦେବ ତା ଘର, ଏଗୁଡ଼ା ଯେତେ ପଲିଟିକାଲ ଲୋକ ଘରେ ଭର୍ତ୍ତି ହେଇଛି ଖାଲି ନୋଟ୍ ଗୁଡ଼ାକ, ଏଗୁଡ଼ା ଖାଲି ଇ ଡି ସି ବି ଆଇ ପାଇଁ ଭୟ। ଆଉ ଯେମିତି ବାଇ ଇଲେକ୍ସନ୍ ହେବ, ଗୋଟେ ଗୋଟେ ଭୋଟରକୁ 2000-3000 ଦେଲେ ତୁମେ ଆଁ କରିକି ଯାଇକି ଭୋଟ୍ ଦେଉଛ, ଇଆରେ ଦରଦାମରେ ମର, 2 ଟଙ୍କା ଚାଉଳ ପାଉଛ, ଗାଁରେ କୋଡ଼ିଆ ହେଇଯାଇଛ, ନିଶା ଖାଇକି, ଗଞ୍ଜେଇ ଖାଇକି, ମଦ ଖାଇ ଘରେ ବସିଛ, ଚାଷବାସ ବି ଆଉ କରୁନ, ଫଳମୂଳ ବି ଗାଁରେ ଘରେ ହେଉନି, ପନିପରିବା ବି 70 ମାସରେ ପାଇବନି, ତୁମେ ସବୁ ବଜାର ଉପରେ କିଣିବ, ଏ ଲୋକ କୋଡ଼ିଆ ହେଇଯାଇଛ, ଆମେ 2 ଟଙ୍କିଆ ଚାଉଳ ଖାଇ, ଆଉ ତୁମକୁ ଟଙ୍କା ଇଲେକ୍ସନ୍ ଟାଇମ୍ରେ 2000 ଦେଲେ ତୁମେ ଆଁ କରିକିରି ଯାଉଛ ପାଟିକି। ମୋ ଭକ୍ତିର ଶକ୍ତି, ମୋ ବିଶ୍ୱାସର ଶକ୍ତି, ମୋ ସକାଳର ଆରମ୍ଭ, ଭକ୍ତ ଆଉ ଭକ୍ତିର ମାପକାଠି, ଗୁପ୍ତ ଗଙ୍ଗା ଅଗରବତୀ, ପ୍ରତି ଘରର ପ୍ରିୟ ଅଗରବତୀ।